କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଗୋବର୍ଦ୍ଧନପୁର ବ୍ୟାରେଜ ଏବେ ମାଟିରେ ମିଶିବାକୁ ବସିଛି। ଏ ସମସ୍ୟା ବ୍ରହ୍ମଗିରି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ସୁଦ୍ଧା ଏକ ମାସ ପରେ ଏ ବ୍ୟାରେଜ ପ୍ରତି ପ୍ରଶାସନର ନଜର ପଡ଼ିନାହିଁ। ସେପଟେ ଏ ବ୍ୟାରେଜ ଦ୍ୱାରା ଉପକୃତ ହେଉଥିବା ପୁରୀ ଜିଲ୍ଲାର ତିନୋଟି ବ୍ଲକର ଲୋକେ ଏବେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଚାଷୀଙ୍କ ପାଇଁ ଏବେ ପାଣି ସମସ୍ୟା ପାଲଟିଛି। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଜଳସେଚନ ଅଭାବରୁ ଚାଷ ଛାଡ଼ୁଛନ୍ତି ହଜାର ହଜାର ଚାଷୀ। ମାଟିରେ ମିଶିବାକୁ ବସିଛି ବୃହତ ଜଳସେଚନ ବ୍ୟାରେଜ। 20 ବର୍ଷ ଧରି ଚାଷୀଙ୍କୁ ଭାର୍ଗବୀ ନଦୀର ଜଳ ଯୋଗାଇ ଆସୁଥିବା ଗୋବର୍ଦ୍ଧନପୁର ବ୍ୟାରେଜ ଅବସ୍ଥା ଏବେ ସଙ୍ଗୀନ। ବ୍ୟାରେଜର ପୁନରୁଦ୍ଧାର ପାଇଁ ବ୍ରହ୍ମଗିରି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଦାବି ଉପସ୍ଥାପନ କରିବା ପରେ ବି ଶୁଣିଲେନି ସରକାର। କେନାଲ ବର୍ତ୍ତମାନ ଦଳ ପୋତି ହେଇକିରି ଅଛି। ଚତୁର୍ମାସରେ ଲୋକ ଏଠି ଯେଉଁ ଧାନ ରୋଇଥିଲେ ତାଷି ସବୁ ଧାନ କ୍ଷତି ହେଇଗଲା। ପାଣିର ଶଙ୍ଖର ପଟା ନାହିଁ। ବର୍ତ୍ତମାନ କଣ୍ଟ୍ରାକ୍ଟରୀ କଲା ତା କାମ ସେ ଅଧା କରିଦେଇ ସେ ଫେରି ଗଲା। ବର୍ତ୍ତମାନ ଏ କେନାଲ ଯେଉଁ ପ୍ରକାର ପଡ଼ିଛି, ଆମେ ଏଠି ଯେଉଁ ବାସ କରିକିରି ଅଛୁ ତିଅରପାରି ଗ୍ରାମବାସୀ, ଏ ଯେଉଁ ଅବସ୍ଥାରେ ଅଛୁ ଆଜ୍ଞା, ପ୍ରଶାସନ ଦିନେ ତାକୁ ଦେଖିପାରିଲା ନାହିଁ। 2 ଦଶନ୍ଧି ଧରି ପୁରୀ ଜିଲ୍ଲାର ବ୍ରହ୍ମଗିରି ସଦର ଓ ସତ୍ୟବାଦୀ ଚାଷୀଙ୍କୁ ଜଳ ଯୋଗାଇ ଆସୁଛି ଏହି ବ୍ୟାରେଜ, କିନ୍ତୁ ଏହା ଏବେ ଧୀରେ ଧୀରେ ଭାଙ୍ଗି ମାଟିରେ ମିଶିବାକୁ ବସିଛି। ଖତ ଖାଇବାକୁ ବସିଛି 12 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ବୃହତ ଜଳସେଚନ ବ୍ୟାରେଜ। ରାଜ୍ୟରେ ଜଳସେଚନର ସଫଳତା ନେଇ ରାଜ୍ୟ ସରକାର ବାହାବା ନେଉଥିବା ବେଳେ ବ୍ରହ୍ମଗିରି ଚାଷୀଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ଏ ଅଞ୍ଚଳ ପାଇଁ ଆଜ୍ଞା, ଏ ଗୋବର୍ଦ୍ଧନପୁର ବ୍ୟାରେଜ ହେଉଛି ଏକ ଏ ଚାଷୀମାନଙ୍କ ପାଇଁ ବରଦାନ ସଦୃଶ। ସ୍ୱର୍ଗତ ବ୍ରହ୍ମଗିରି ପୂର୍ବତନ ବିଧାୟକ ଲୁଲୁ ମହାପାତ୍ର ଏ ବ୍ୟାରେଜକୁ ନିର୍ମାଣ କରିକିରି ଚାଷୀମାନଙ୍କ ପାଇଁ ପେଟରେ ମୁଠେ ଦାନା ଏବଂ ହସରେ ମୁହଁରେ ଟିକେ ହସ ଫୁଟେଇବା ପାଇଁ ସୁଯୋଗ ଦେଇଛନ୍ତି। ଏ ଅଞ୍ଚଳରେ ଧାନ କରିକିରି ଲୋକ ବଞ୍ଚିବା ପାଇଁ ବି ସକ୍ଷମ ହେଉନଥିଲେ। ଯେତେବେଳେ ସେତେବେଳେ ଲୁଲୁ ମହାପାତ୍ର ଏ ଲୋକଙ୍କର ଜଳସେଚନର ଏତେ ଅସୁବିଧା ଥିଲା, ପାଣି ମଡ଼େଇକି ଲୋକ ଧାନ କରିବାର ସକ୍ଷମ ହେଉନଥିଲେ, ସେହି ସମୟରେ ଏଠି ଧାନ ଏ ବ୍ୟାରେଜ ନିର୍ମାଣ କଲେ ଏବଂ ତାଦ୍ୱାରା ଲୋକ ଖରାଦିନିଆ ଧାନ କରିକିରି ଆଜି ରୋଜଗାରକ୍ଷମ ହୋଇପାରୁଛନ୍ତି। କିନ୍ତୁ ସେଇ ଲୁଲୁ ମହାପାତ୍ର ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଦେହାନ୍ତ ପରେ ଏ ବ୍ୟାରେଜ ଉପରେ ଯେଉଁ 120 ଖଣ୍ଡ ଗାଁ ନିର୍ଭର କରୁଛି, ଚାଷୀ ଭାଇ ନିର୍ଭର କରୁଛନ୍ତି, ଏ ବ୍ୟାରେଜରେ ଅବସ୍ଥା ଏହିପରି ପ୍ରକାର ହେଲାଣି କି ବ୍ୟାରେଜ ୟାର ପୁରା ସବୁ ଯନ୍ତ୍ରପାତି ଭାଙ୍ଗି ହେଲାଣି। ବ୍ୟାରେଜ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, କିନ୍ତୁ ଏ ବ୍ୟାରେଜ ପ୍ରତି ରାଜ୍ୟ ସରକାରଙ୍କର କେବେ ବି ଧ୍ୟାନ ନାହିଁ କି ଗୋବର୍ଦ୍ଧନପୁର ବ୍ୟାରେଜଟି ଯେତେବେଳେ 1997 ମସିହାରେ ଆରମ୍ଭ କରିଥିଲେ, ସେତେବେଳେ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରିର ଚାଷୀମାନେ ବହୁତ ଉପକୃତ ହେଉଛନ୍ତି ସେ ଜଳସେଚନ ବ୍ୟବସ୍ଥାରେ। କିନ୍ତୁ ସାର୍, 2 ଦଶନ୍ଧି ହେଲାଣି ସେଥିରେ ନବୀକରଣ ନ ହୋଇଥିବା କାରଣରୁ ତାହା ଭଗ୍ନାବଶେଷକୁ ଚାଲିଗଲାଣି ସେ ବ୍ୟାରେଜଟି, ଏବଂ ଯେଉଁ ଶାଖା କେନାଲ ଗୁଡ଼ିକ ଯାଇଛି ସେଥିରେ ମଧ୍ୟ ବହୁ ପରିମାଣରେ ଜଳମୟ ହୋଇଗଲାଣି। ତେଣୁ ଗୋବର୍ଦ୍ଧନପୁର ବ୍ୟାରେଜ ସମସ୍ୟା ସହ ଆପଣ ଦେଖିଲେ ବ୍ରହ୍ମଗିରି ବିଧାୟକଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ସେପଟେ ଶୁଣିଲେ ଚାଷୀଙ୍କ ପ୍ରତିକ୍ରିୟା। ତେବେ କାହିଁକି ଏତେ ଉଦାସୀନ ରାଜ୍ୟ ସରକାର, କାହିଁକି ଚାଷୀଙ୍କ ପ୍ରତି ଆନ୍ତରିକତା ଦେଖାଉନାହାନ୍ତି? ସେପଟେ ନିଘ ନିଦରେ ପୁରୀ ଜିଲ୍ଲା ପ୍ରଶାସନ। ତେବେ ଦେଖିବାକୁ ଲାଗିଲା କେବେ ଏ ଗୋବର୍ଦ୍ଧନପୁର ବ୍ୟାରେଜ ପୁନରୁଦ୍ଧାର ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।